ବାଲେଶ୍ୱର ଜିଲ୍ଲାର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ମ୍ୟାଟ୍ରିକ ଫଳ ଆଜି ପ୍ରକାଶ ପାଇଛି। କରୋନା ମହାମାରୀ ପାଇଁ ଏଥର ଅନଲାଇନ ମାଧ୍ୟମରେ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ସ୍କୁଲ କିମ୍ବା ବାହାରେ ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ମିଳିନାହିଁ। ବାଲେଶ୍ୱର ଜିଲ୍ଲାର ମୋଟ 152ଟି କେନ୍ଦ୍ରରେ 29,745 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 24,977 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲାର ମୋଟ ଏ ୱାନ୍ରେ 99 ଜଣ, ଏ ଟୁରେ 669 ଜଣ, ବି ୱାନ୍ରେ 1476 ଜଣ, ବି ଟୁରେ 2398 ଜଣ ପାସ୍ କରିଛନ୍ତି। ପୁଅ 12,185 ଜଣ ଓ ଝିଅ 12,792 ଜଣ। ଏଥିରୁ ଜଣାଯାଉଛି, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ପାସ୍ ହାର ଅଧିକ ଏବଂ ଜିଲ୍ଲାର ମୋଟ ପାସ୍ ହାର 83.97% ରହିଛି। ପ୍ରାୟ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଘରେ ବସି ଅନଲାଇନ ମାଧ୍ୟମରେ ରେଜଲ୍ଟ ଦେଖିଛନ୍ତି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆମେ ବାଲେଶ୍ୱର ସହରର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବାଲେଶ୍ୱର ବାଲିଆଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଇ କିଛି ଛାତ୍ରଛାତ୍ରୀମାନଙ୍କ ଠାରୁ ମତାମତ ସଂଗ୍ରହ କରିଥିଲୁ। ଏହି ବିଦ୍ୟାଳୟରେ ପ୍ରତିବର୍ଷ ଜିଲ୍ଲାର ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା ମ୍ୟାଟ୍ରିକ ପରୀକ୍ଷା ଫଳ ଭଲ ପ୍ରଦର୍ଶନ କରିଥାନ୍ତି। ଏ ବର୍ଷ ପରୀକ୍ଷା ଫଳ ଭଲ ହୋଇନଥିବା ବେଳେ ଆଶା ଅନୁରୂପ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ସେହିପରି ଭାବେ ଏହି ବିଦ୍ୟାଳୟରେ ଏ ୱାନ୍ରେ ତିନି ଜଣ ଓ ଏ ଟୁରେ 30 ଜଣ ଏବଂ ମୋଟ 122 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋ ନାଁ ରଶ୍ମି ଦାସ ଅଧିକାରୀ। ପରୀକ୍ଷା ତ ଭଲ ହେଇଥିଲା। କରୋନା ପାଇଁ ଖାତା ଦେଖା ଟିକେ ଲେଟ୍ ହେଇଛି। ଖାତା ଦେଖାରେ କିଛି ବିଳମ୍ବ ଥାଇପାରେ। ମୋର 83% ଅଛି। ଆଶା ଥିଲା ଆହୁରି ଭଲ ହେଇଥାନ୍ତା। ଏତିକି ପଛରେ ମୋ ଗୁରୁମା ଗୁରୁଜୀଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ତାଙ୍କର ଏତେ ସମୟକୁ ଅତିବାହିତ କରିଛନ୍ତି ଆମ ପାଠପଢ଼ାରେ। ବାପା ମା, ଭଗବାନଙ୍କୁ ଧନ୍ୟବାଦ ଦେବି। ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ ବହୁତ ଆଶା ଅଛି। ଖୁସି ଅଛି, କିନ୍ତୁ ଆଶା ଥିଲା ଆହୁରି ଭଲ ହେଇଥାନ୍ତା। ଖୁସି ଅଛି। ମୁଁ 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି ପରିଶ୍ରମ ଅନୁସାରେ, କିନ୍ତୁ ମୋତେ ଫଳ ମିଳେନି। ଭରଦ୍ୱାଜ ହାତୀ। ଆଶା ଥିଲା 95ରୁ ଉର୍ଦ୍ଧ୍ୱ ରଖିବା ପାଇଁ, କିନ୍ତୁ ଯେହେତୁ ଟିକେ ମୋର ପରିଶ୍ରମରେ କିଛି ତ୍ରୁଟି ରହିଯାଇଛି, ଯାହାଫଳରେ କି ମୋର 94.5% ଅଛି। 3 ମାର୍କ ପାଇଁ ମୋର କମିଯାଇଛି। ଏହା ପୂର୍ବରୁ ମୋର ଭଲ ରେଜଲ୍ଟ ଥିଲା। କ୍ଲାସ୍ରେ ବେଳେବେଳେ ଫାଷ୍ଟ ହୁଏ ମୁଁ। ଆଉ ଟିଚର୍ମାନଙ୍କର ତ ସବୁବେଳେ ସହଯୋଗ ଅଛି, ପିତାମାତାଙ୍କର ବି ପ୍ରେରଣା ଅଛି, ତେଣୁ ଭଲ ମାର୍କ ରଖିଛି ବୋଲି ଭାବୁଛି ଆଉ। ମୋ ନାଁ ପାୟଲ ପ୍ରିୟଦର୍ଶିନୀ ପଣ୍ଡା ଆଉ ମୋ ପରସେଣ୍ଟ 80% ଅଛି। ଆଶା କରିଥିଲି 90%, କିନ୍ତୁ ଖାତା ଦେଖାରେ ତ୍ରୁଟି ହେଉ କିମ୍ବା ମୋର ବି କିଛି ଭୁଲ ଥାଇପାରେ, ସେଥିପାଇଁ ପରସେଣ୍ଟ କମିଛି। ମନ ଟିକେ କଷ୍ଟ ହେଉଛି, କିନ୍ତୁ ଯାହା ବି ରଖିଛି ସେଟାକୁ ନେଇ ଖୁସି ଅଛି। ଆଗାମୀ ଦିନରେ ଚେଷ୍ଟା କରିବି ଆଉ ଟିକେ ଭଲ ପରସେଣ୍ଟ ଆଣିବା ପାଇଁ। ଆଉ ଏତିକି ପରସେଣ୍ଟ ବି ଯେଉଁ ରଖିଛି, ସେଥିପାଇଁ ମୋ ବାପା ମା ଆଉ ସ୍କୁଲର ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୋର ଶ୍ରେୟ ଦେବି। ଆଶା ଥିଲା 95%, କିନ୍ତୁ 8 ମାର୍କ କମିଯାଇଛି। କିଛି ପରିଶ୍ରମର ମଧ୍ୟ ତ୍ରୁଟି ରହିଥାଇପାରେ ମୋର। ଆଉ ଯେଉଁ ଖାତା ଦେଖାରେ ଯେଉଁ ବିଳମ୍ବ ହେଲା, ତା'ର ବି ଖାତା ଦେଖାରେ କିଛି ବି ତ୍ରୁଟି ରହିପାରେ, କିନ୍ତୁ ଏ ଯେଉଁ କ'ଣ ଭଲ ଅଛି, ଖୁସି ଅଛି, ଖୁସି ଅଛି। ଉପେନ୍ଦ୍ରନାଥ ପାତ୍ର, ମୁଖ୍ୟ ଉପଦେଷ୍ଟା, ସରସ୍ୱତୀ ଶିଶୁ ମନ୍ଦିର, ବାଲିଆ, ବାଲେଶ୍ୱର। ଦେଖନ୍ତୁ, ଆମର ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ପ୍ରତିବର୍ଷ 100%, 100% ପାସ୍ ହାର ଥାଏ। ଏ ବର୍ଷ ବି ପାସ୍ ହାର ଠିକ୍ ଅଛି, କିନ୍ତୁ ଏ ବର୍ଷ ଦୁଃଖର ବିଷୟ, ଆମର ଯେଉଁ ଏ ୱାନ୍ ଆମେ 10ରୁ 12ଟି ପାଇବାର ଆଶା ଥିଲା, ସେଇଟା ତିନୋଟିକି କମି ଆସିଛି। ଆଉ ଅନ୍ୟ ସବୁ ଠିକ୍ଠାକ୍ ଅଛି। କିନ୍ତୁ ସେଇଥିପାଇଁ ଆମେ ମଧ୍ୟ ବି ୟା ପରେ ଆମର ସମୀକ୍ଷା ବୈଠକ ହେବ। ଆଗାମୀ ଦିନ ପାଇଁ ଆମେ କାର୍ଯ୍ୟପନ୍ଥା ନେଇ କରିବୁ। କିନ୍ତୁ ଆମର ନିଶ୍ଚିତ ଭାବରେ ଯେଉଁ 7-8 ଜଣ ପିଲା ଆମର 90%ରୁ ଉର୍ଦ୍ଧ୍ୱ ରହିବା କଥା, ସେଇମାନେ ସେ 1 ନମ୍ବର, 2 ନମ୍ବର ପାଇଁ 90ରୁ କମି ଆସିଛନ୍ତି। ତେବେ ଆମେ ରିଚେକିଂ ପାଇଁ ଯେଉଁ ଖାତାକୁ ପଠାଇବୁ, ପଠାଇଲା ପରେ ଆମେ ଆଶା ରଖୁଛୁ, ଆମେ ନିଶ୍ଚିତ ଆମର ଏ ୱାନ୍ର ସଂଖ୍ୟା କିଛି ବଢ଼ିଯିବ ବୋଲି ଭାବୁଛୁ।